ପ୍ରବଳ ଝାଳରେ ସେଇଥିପାଇଁ ଥଣ୍ଡା ଫଣ୍ଡା ଧରୁଛି ବୋଧେ ଆଉ ଏତେ ଓଦା ହଉଛି ମତେ ଥଣ୍ଡା ହେଇଯିବି ଥଣ୍ଡା ହଉନି ସବୁ କେତେ ସୁନ୍ଦର ସୁନ୍ଦର ଏଗ୍ରିକଲଚର ମ୍ୟାଡମ ମୋର ଯାହା ଟିକେ ପ୍ରୋବ୍ଲେମ ହୁଏ ଗଛ ବୃଛ ମୁଁ ବି ବେଳେ ବେଳେ ପଚାରେ ଆଜ୍ଞା ଏ ଗଛ କାଇଁ ଝାଉଁଳିଲା ତାଙ୍କର ବଢିଆ ବଢିଆ ସେଇ ଗୁଡା କି ଗଛ ଧାନ ଗଛ ଲଗା ହେଇଛି ଦେଖନ୍ତୁ ଛାତ ଉପରେ ଧାନ ଗଛ ଲାଗିଛି କେତେ ସୁନ୍ଦର ହେଇଛି ଦେଖାହଉଛି ଟି ଧାନ ଗଛଟା ଏଇଟା ଧାନ ଗଛ ହେଇ ଦେଖାହଉଛି ଧାନ ଗଛ ପୁରା ଯେଉଁ ଅଟା ଜରିରେ ନାଇଁ କି ଅଟା ଜରିରେ ନା ଅନ୍ନପୂର୍ଣ୍ଣା ନାହିଁ ଏଇଟା ଧାନ ଅଛି ଦେଖୁଛି ହଁ ଧାନ କେଉଁଠି ବାହାରିଛି ନା ବାପରେ ତାହେଲେ ତମର ଗୁରୁବାର ମାଣବସାକୁ ମାନେ ପେଣ୍ଟି ହେଇଯିବ ଥ୍ୟାଙ୍କ ୟୁ ଧନ୍ୟବାଦ ଧନ୍ୟବାଦ ତମ ନୂଆ ଖାଇଦେଲ ନୂଆ ନୂଆ ଖାଇଦିନ ନୂଆ ଖାଇ ତମେ ସବୁ ପ୍ରକାର ପରମ୍ପରା ଏଠି ରଖିଛ ହଳଦୀ ଗଛ ସେଇଟା ନା ତା ଭିତରେ ପାଳୁଅ ଗଛ ହଳଦୀ ଗଛ ସେପଟରେ ଅଛି ହଳଦୀ ଗଛ ବାପରେ ଏଇଠି ଏଇଟା ଜବରଦସ୍ତ ଗାର୍ଡେନ ଆଉ ଏଇଟା ଇଏ ହେଇଯାଏ ମାଟିଆଳୁ ହେଇଯାଇଛି ନାଇଁ କି ଏଇଟା ମାଟିଆଳୁ ମାଟିଆଳୁ ଗଛ ଏଇଟା ହେଇଯାଇଛି ଏଇଟା ମାଟିଆଳୁ ଆଉ ତ ମନ୍ଦାର ଭେରାଇଟି ମନ୍ଦାର ତୁଳସୀ ଆଉ ଭେଣ୍ଡି ମଲ୍ଲି ମଲ୍ଲି ତାପରେ ଏଠି ହଳଦୀ ସାରୁ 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 ଆଉ ସବୁ ପ୍ରକାର ଛାତ ଉପରେ ହେଇଯାଇଛି ସେଇଟା ବୋଧେ ଅଦା ଏଇଟା ଅଦା କି ଏଇଟା କ'ଣ ଏଇଟା ଅଦା ହଁ ମୁଁ ଜାଣିଛି ସାରୁ ମାଗୁର ସେଟା ହଁ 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 ବଢ଼ିଆ ଲାଗେ ମୁଁ ସେଟା କରିଛି ଆଗରୁ କରିଛି ହଁ କରିଛି ହଁ ବଢ଼ିଆ ଲାଗେ ସେ ଟାଇମ୍ ଟେକିଂ ଆଉ ଏଇଟା କ'ଣ ଏଇଟା କି ଗଛ ପାଳୁଅ ଏଇଟା ପାଳୁଅ ଅଦା ଲଗେଇନ ନା ବିରି କାଇଁ ବାସ୍ ବିରି ଗଛ ବି ଲଗା ହେଇଯାଇଛି ଯାହା ହଉ ମାନେ ଗୋଟେ ଗୋଟେ ତ ଚେଷ୍ଟା ତ ନାଇଁ କି ଲୋକ ଯାଇ ଗାଁରୁ କୋଉଠି ମଗେଇବେ ଆମର କଣ ଦରକାର ଏଇଠି ନିଜେ କଲ ନିଜେ ଖାଇଲା ନାଇଁ ଧାନ ପର୍ଯ୍ୟନ୍ତ ହଁ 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 ଗୋଟିଏ ପଡିଲେ ତ ହେଲା ଆଉ କଣ ଏଇଟା ଦୁଲ ଏଇଟା ସେ ଯୋଉ ମୋର ଇଏଟା ନାଇଁ କି ମୋ ମନ୍ଦାରଟା ସେଇଟା ନାଇଁ ନାଇଁ ତମେ ମତେ ଦେଲନି ନାଲିଟା ଏଇଟା ଆମର ମୋର ତ ଫୁଟୁନି ତମର ବଢିଆ ଫୁଟୁଛି କେତେ ସୁନ୍ଦର ହେଇଛି କଣ ଏଇଟା ଏଇଟା କି ଗଛ ଗେଣ୍ଡୁ ଗଛ କେତେ ବଢିଆ ଆଉ କାଇଁ ଇଏ ହରଗୁରା ଏଥର କମେଇ ଦେଇଛ ଏଇଠି ଏଇ ଲଗା ହେଇଛି କଣ କଳମ ନା ସବୁ ଭେରାଇଟି ଯାହା ହଉ ଗଛ ଟିକେ ହେଲେ ବି କେତେ ଶାନ୍ତି ଲାଗୁଛି ହଁ ଏଠି ଝୁଡଙ୍ଗ ଝୁଡଙ୍ଗ ଗଛ ହେଇଛି ଏଇଟା ଅପରାଜିତା ଏଇଟା ଧଳା ଅପରାଜିତା ନା ଧଳା ନା ହଳଦିଆ ଧଳା ଆଉ ଏଇଟା ଝୁଡଙ୍ଗ ଗଛ ହେଇଯାଇଛି ନାଇଁ କି ଧନ୍ୟବାଦ କେତେ ସୁନ୍ଦର ହଁ କାଇଁ ଗଛ ଫୁଲ ଏଇଟା କଳା ଅପରାଜିତା ସେଇଟା ଧଳା ଗଲା ଗେଣ୍ଡୁ ଗଛ ତ ପୁରା ବଢିଆ ବଢିଆ ହେଇଛି ବଢିଆ ହେଇଛି ପ୍ରବଳ ଗନ୍ଧ ହଉଥିଲା ତମର ଆଉ କଣଟା ସେଇଟା ଗଇସ ଗଛ କାଇଁ ଏଇଟା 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 ଗଇସ ଗଛ ଏଇଟା ଶିବଙ୍କ ଇଏରେ ଲାଗେ ନାଇଁ କି ଆଉ ଏଇଟା ନାଲିର ଇଏଟା ଲାଲଟା ଟିକେ ଭଲ ଦେଖା ହୁଏ ମୋତେ ଦେଇଥିଲା ଯେ ଏପର୍ଯ୍ୟନ୍ତ ଫୁଲ ଫୁଟିନି କଢ଼େଇଲାନି ଟିକେ ସେପଟେ ସେପଟେ ତମର ଏପଟେ ଆଙ୍କର ଭାଗ୍ୟ ଘରେ ଏତେ ଲାଗିନି ଗଛ ବୃଛ ନା ଶୀତ ଦିନ ଲାଗିବ ଆଉ ତମର ଶୀତ ଦିନରେ ଆହୁରି ଭର୍ତ୍ତି ହେଇଯିବ ନାଇଁ କି ଆଉ ସେ ବାଇଗଣ ଫଳୁଛି ନା ବାଇଗଣ ସବୁବେଳେ ପୁରା ହଁ ଠିକ ଅଛି ଲଙ୍କା ଗଛ କାଇଁ ଯାହା ହଉ ସବୁଜ ହେଇଯାଇଛି ଛାତଟା ନା ବଢିଆ ଲାଗୁଛି ଆଉ ଏଇ ତ ଟାଇମ୍ ପାସ୍ ଗୋଟେ ମଣିଷର ଇଏ ଗୋଟେ ସବୁଠାରୁ ଖୁସି ହେଉଛି ଗଛ ଲଗେଇଲେ ନାଇଁ କାକୁଡ଼ି କାଇଁ ଏଥର ଇଏ କଲେ ନା ପପିକି ଜ୍ୱର ହେଇଛି
काकुड़ीटा बहुत देखल गत बर्ष पूरा बड़े बड़े साइज काकुड़ी बांटी आउ से ये गच्छ लगे लगे ना कि तुम हाँ।